ଆଜିର ଏହି ଆଲୋଚନା ଏକ ଏପରି କାହାଣୀ ଉପରେ, ଯାହା ଜଣେ ବ୍ୟକ୍ତିଙ୍କର ଦୁର୍ଦ୍ଦଶା ଭିତରେ ଏକ ବହୁତ ବଡ଼ ସାମାଜିକ ସମସ୍ୟାକୁ ଦେଖାଉଛି। ଏହା କେବଳ ଜଣେ ଚାଷୀଙ୍କର କଥା ନୁହେଁ, ବରଂ ଏକ ଭୟଙ୍କର ବ୍ୟବସ୍ଥାର ପ୍ରତିଫଳନ କହିଲେ ଚଳେ। ତେବେ ଏହି ପୁରା କାହାଣୀର ଆରମ୍ଭ ହୋଇଥିଲା ମାତ୍ର 1 ଲକ୍ଷ ଟଙ୍କାର ଋଣରୁ। ଜଣେ ଚାଷୀ ଏକ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକ ଭଲ ଭବିଷ୍ୟତର ସ୍ୱପ୍ନ ଦେଖି ଏହି ଟଙ୍କା ଧାର କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦେଖୁ ଦେଖୁ ସେହି 1 ଲକ୍ଷ ଟଙ୍କାର ଋଣ ବଢ଼ି ବଢ଼ି ପହଞ୍ଚିଗଲା 74 ଲକ୍ଷ ଟଙ୍କାରେ। ଏମିତି ଏକ ପରିମାଣ, ଯାହାକୁ ସୁଝିବା କୌଣସି ସାଧାରଣ ଲୋକ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ତେବେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ, ଏମିତି କେମିତି ହେଲା? ଗୋଟେ ଛୋଟ ଋଣର ବୋଝ ଏତେ କେମିତି ବଢ଼ିଗଲା ଯେ ଜଣେ ମଣିଷ ନିଜ ଜୀବନର ସବୁଠୁ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଗଲା? ଆସନ୍ତୁ, ଏହି କାହାଣୀର ଗଭୀରତାକୁ ଯାଇ ଏହାର କାରଣ ଖୋଜିବା। ଏହି ପୁରା ଘଟଣାକୁ ବୁଝିବା ପାଇଁ ଆମକୁ ଏହାର କେନ୍ଦ୍ରରେ ଥିବା ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ହେବ। ତାଙ୍କ ନାଁ ହେଉଛି ରୋଶନ ସଦାଶିବ କୁଡେ, ଯିଏ ଏକ ଭଲ ଜୀବନ ପାଇଁ ଏକ ସାଧାରଣ ସ୍ୱପ୍ନ ଦେଖିଥିଲେ। ରୋଶନ ହେଉଛନ୍ତି ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାର ଜଣେ ଚାଷୀ। ଚାଷରେ ତ ବାରମ୍ବାର କ୍ଷତି ହେଉଥିଲା, ତେଣୁ ସେ ଭାବିଲେ କିଛି ନୂଆ କରିବେ। ଆଉ ସେଇଥିପାଇଁ ସେ ଏକ ଡେରି ବ୍ୟବସାୟ ଆରମ୍ଭ କରିବାକୁ ମନସ୍ଥ କଲେ। ଆଉ ଏଇଥିପାଇଁ ତାଙ୍କୁ ଟଙ୍କା ଦରକାର ଥିଲା, ଯାହା ତାଙ୍କୁ ସାହୁକାରଙ୍କ ପାଖକୁ ନେଇଗଲା। କିନ୍ତୁ ତାଙ୍କର ଏହି ନୂଆ ଆଶା ଦେଖୁ ଦେଖୁ ଏକ ଭୟଙ୍କର ଜାଲରେ ବଦଳିଗଲା। କିଛି ଘଟଣା ଏମିତି ଗୋଟେ ପରେ ଗୋଟେ ଘଟିଗଲା ଯେ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟିଗଲା। ପ୍ରଥମେ ତ ଡେରି ପାଇଁ ସେ ଯେଉଁ ଗାଈ କିଣିଥିଲେ, ସେଗୁଡ଼ିକ ବ୍ୟବସାୟ ଆରମ୍ଭ ହେବା ଆଗରୁ ହିଁ ମରିଗଲେ। ତାପରେ ତାଙ୍କ ଜମିରେ ଫସଲ ବି ନଷ୍ଟ ହୋଇଗଲା। ମାନେ ଆୟର ସବୁ ରାସ୍ତା ବନ୍ଦ। ଆଉ ଏହାର ସୁଯୋଗ ନେଇ ସାହୁକାରମାନେ ଟଙ୍କା ପାଇଁ ଚାପ ପକାଇବା ଆରମ୍ଭ କରିଦେଲେ। ଆଉ ଏଇଠି ଆସିଲା ସବୁଠୁ ବଡ଼ ଝଟକା। ସାହୁକାରମାନେ ଦିନକୁ 10,000 ଟଙ୍କା ହିସାବରେ ସୁଧ ଲଗାଉଥିଲେ। ଭାବିପାରୁଛନ୍ତି? ଏମିତି ଏକ ଶୋଷଣକାରୀ ସୁଧହାର, ଯେଉଁଥିରେ ଋଣୀ କେବେ ବି ସେହି ଜାଲରୁ ବାହାରି ପାରିବ ନାହିଁ। ଏହି ଅକଳ୍ପନୀୟ ସୁଧ ହିଁ ଋଣକୁ ଏତେ ବଢ଼େଇ ଦେଇଥିଲା। ରୋଶନ ଋଣ ସୁଝିବାକୁ ଯାହା ସମ୍ଭବ ସବୁ କଲେ। ନିଜ ଜମି ବିକିଲେ, ଟ୍ରାକ୍ଟର ବିକିଲେ, ଏପରିକି ଘରର ମୂଲ୍ୟବାନ ଜିନିଷପତ୍ର ବି ବିକିଦେଲେ। କିନ୍ତୁ ଏତେ ସବୁ ପରେ ବି ଋଣ କମିବା ବଦଳରେ ବଢ଼ିବାରେ ଲାଗିଥିଲା। ଯେତେବେଳେ ସବୁ ରାସ୍ତା ବନ୍ଦ ହେଇଗଲା, ସେତେବେଳେ ସାହୁକାରମାନଙ୍କ ଭିତରୁ ଜଣେ ଏମିତି ଏକ ଉପାୟ ବତେଇଲା, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଋଣ ଦେଇଥିବା ଲୋକ ନିଜେ ହିଁ ତାଙ୍କୁ କହିଲା, ନିଜ କିଡନୀ ବିକି ଋଣ ସୁଝି ଦିଅ। ଏହା କେବଳ ଗୋଟେ ପରାମର୍ଶ ନଥିଲା, ବରଂ ଏକ ପ୍ରକାର ଚାପ ଥିଲା। ଆଉ ଏହାପରେ ଆରମ୍ଭ ହେଲା ଏକ ପୁରା ସଂଗଠିତ ପ୍ରକ୍ରିୟା। ବ୍ରହ୍ମପୁରୀରେ ଜଣେ ଏଜେଣ୍ଟ ସହ ଯୋଗାଯୋଗ କରାଗଲା, କୋଲକାତାରେ ଡାକ୍ତରୀ ପରୀକ୍ଷା ହେଲା, ଆଉ ଶେଷରେ ତାଙ୍କୁ କାମ୍ବୋଡିଆ ନିଆଯାଇ କିଡନୀ ବାହାର କରିଦିଆଗଲା। ଏବେ ଏହି ତୁଳନାକୁ ଦେଖନ୍ତୁ। ପରିସ୍ଥିତି କେତେ ଭୟଙ୍କର ଥିଲା, ଏଥିରୁ ସ୍ପଷ୍ଟ ହୋଇଯିବ। ଋଣ ଥିଲା 84 ଲକ୍ଷ ଟଙ୍କା, ଆଉ ନିଜ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବିକି ତାଙ୍କୁ ମିଳିଲା ମାତ୍ର 8 ଲକ୍ଷ ଟଙ୍କା। ଏହି ଟଙ୍କା ଋଣ ସୁଝିବା ପାଇଁ ଯଥେଷ୍ଟ ନଥିଲା। ଅପରେସନ ତ ହେଇଗଲା, କିନ୍ତୁ ରୋଶନଙ୍କର ସମସ୍ୟା ସରିଲା ନାହିଁ। ଏବେ ସେ ନ୍ୟାୟ ପାଇଁ ଲଢ଼ୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ ହେଉଛି ଯେ ତାଙ୍କ କଥା କେହି ଶୁଣୁନାହାନ୍ତି। ରୋଶନଙ୍କ କହିବା ଅନୁସାରେ, ସେ ପୋଲିସ ପାଖକୁ ବି ଗଲେ, ଅଭିଯୋଗ କଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏହା ତାଙ୍କ ମାନସିକ ଏବଂ ଶାରୀରିକ କଷ୍ଟକୁ ଆହୁରି ବଢ଼େଇ ଦେଇଛି। ରୋଶନଙ୍କ ଅଭିଯୋଗ ଅନୁଯାୟୀ, ଏହି ଶୋଷଣ ପଛରେ ଥିବା ବ୍ୟକ୍ତିମାନେ ହେଲେ କିଶୋର ବାୱନଖୁଲେ, ମନୀଷ କାଲବାଣ୍ଡେ, ଲକ୍ଷ୍ମଣ ଉରକୁଡେ, ପ୍ରଦୀପ ବାୱନକୁଲେ, ସଞ୍ଜୟ ବଲ୍ଲାରପୁରେ ଏବଂ ଲକ୍ଷ୍ମଣ ବୋରକର। ଏମାନେ ସମସ୍ତେ ବ୍ରହ୍ମପୁରୀ ସହରର ବାସିନ୍ଦା। ଆଉ ଏବେ ପୂରାପୂରି ହତାଶ ହୋଇ ରୋଶନ ଏକ ଶେଷ ଚେତାବନୀ ଦେଇଛନ୍ତି। ତାଙ୍କ କହିବା କଥା, ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ସେ ନିଜ ପରିବାର ସହ ମୁମ୍ବାଇର ମନ୍ତ୍ରାଳୟ ସାମ୍ନାରେ ଆତ୍ମାହୁତି ଦେବେ। ତେବେ ରୋଶନଙ୍କ ଏହି କାହାଣୀ ଆମ ସମସ୍ତଙ୍କ ସାମ୍ନାରେ ଏକ ବଡ଼ ପ୍ରଶ୍ନ ଛିଡ଼ା କରାଉଛି। ଏହି ଗୋଟିଏ ଘଟଣା ସାହୁକାରୀ ଋଣ ଜାଲରେ ଚାଷୀମାନଙ୍କର ଅସହାୟତାକୁ ପଦାରେ ପକାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ତାହାର ବିଫଳତା ଉପରେ ଏହା ଏକ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି